ମାଟିରେ ବିଶାଳ ହିନ୍ଦୁ ମନ୍ଦିର, ପୂଜା ପାଇଲେ ହିନ୍ଦୁ ଦେବାଦେବୀ। ପ୍ରଧାନମନ୍ତ୍ରୀ ମୋଦି କଲେ ଉଦ୍ଘାଟନ। ମୁସଲିମ ଦେଶରେ ଶୁଭିଲା ଶଙ୍ଖନାଥ ଓ ବେଦ ଧ୍ୱନି, ବିଶ୍ୱରେ ଶିଖର ଛୁଇଁଲା ସନାତନ ଧର୍ମ। ସୁଦୂର ମଧ୍ୟ ପ୍ରାଚ୍ୟରେ ପୂଜା ପାଇଲେ ହିନ୍ଦୁ ଧର୍ମର ଦେବାଦେବୀ। 27 ଏକର ଜମିରେ ନିର୍ମାଣ ହୋଇଛି ବାପ୍ସ ହିନ୍ଦୁ ମନ୍ଦିର। ସ୍ୱାମୀ ନାରାୟଣଙ୍କ ସହ ପ୍ରଭୁ ଶ୍ରୀରାମ ଏବଂ ଜଗତରନାଥ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ ହୋଇଛି। ଆରବ ଦେଶରେ ସର୍ବବୃହତ୍ତମ ମନ୍ଦିରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏଇ ଏବଂ ଭାରତର ସମ୍ପର୍କର ପ୍ରତୀକ ଏହି ମନ୍ଦିର। ପିଏମ୍ ମୋଦିଙ୍କ ପ୍ରଥମ ୟୁଏଇ ଗସ୍ତରେ ସଂଯୁକ୍ତ ଆରବ ଏମିରେଟ୍ ସରକାର ତାଙ୍କୁ ଏହି ଜାଗା ଉପହାର ସଦୃଶ ଦେଇଥିଲେ। ଆଉ 27 ଏକର ଜମିରେ ନିର୍ମିତ ମନ୍ଦିର ଭାରତୀୟ ସଂସ୍କୃତି ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ପରିଚୟର ଏକ ନିଆରା ମିଶ୍ରଣ ଅଟେ, ଯାହା ଭାରତର କୂଟନୈତିକ ବିଜୟର ଏକ ଉଦାହରଣ। ଆଜ ଆବୁଧାବି ମେ ଭବ୍ୟ ଔର ଦିବ୍ୟ ମନ୍ଦିର କା ଲୋକାର୍ପଣ ହୋ ରହା ହେ। ଇସ ପଲ କେ ପିଛେ ବର୍ଷୋଁ କି ମେହନତ ଲଗି ହେ। ଇସମେଁ ବର୍ଷୋଁ ପୁରାନା ସପନା ଜୁଡ଼ା ହୁଆ ହେ। ଆର ଇସମେଁ ଭଗବାନ ସ୍ୱାମୀନାରାୟଣ କା ଆଶୀର୍ବାଦ ଜୁଡ଼ା ହେ। ହମାରେ ପ୍ରାଇମ ମିନିଷ୍ଟର ଉସ୍କି ଏକ ପହଚାନ ଓ ମୈତ୍ରୀ ଔର ବଡ଼େ ବଡ଼େ ସନ୍ତ କେ ଆଶୀର୍ବାଦ ସେ ଔର ସବକେ ସହକାର ସେ ମନ୍ଦିର ବନା ହେ। ଔର ସବକେ ଲିଏ ଇଟ୍ସ ଅ ମୋମେଣ୍ଟ ଅଫ ସେଲିବ୍ରେସନ, ନଟ ଜଷ୍ଟ ସେଲିବ୍ରେସନ, ଇଟ୍ସ ଅ ଡେ ଅଫ ଗ୍ରାଟିଟ୍ୟୁଡ। ସୋ ଭି ଆର ଭେରି ଥ୍ୟାଙ୍କଫୁଲ, ସବକା ହମ ଆଭାରୀ ହେ। ଏସା ମନ୍ଦିର ବନା ଓ ସବକେ ଲିଏ ଏକ ସମ୍ବାଦିତା କା ଏକ ସ୍ଥାନ ହେ। ମାର୍ଚ୍ଚ 1ରେ ସର୍ବସାଧାରଣ ଦର୍ଶନ ଲାଗି ଖୋଲାଯିବ ବାପ୍ସ ମନ୍ଦିର। ବିଦେଶ ମାଟିରେ ଭାରତୀୟ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ଝଲକ। ଏହି ମନ୍ଦିର ଭାରତୀୟ ସଂସ୍କୃତି ଓ ୟୁଏଇର ପରିଚୟର ପ୍ରତୀକ। 108 ଫୁଟ ବିଶିଷ୍ଟ 7ଟି ଉଚ୍ଚ ଟାୱାରରେ ନିର୍ମିତ ଏହି ମନ୍ଦିର ୟୁଏଇ ଏମିରେଟ୍ସର ପ୍ରତୀକ। ମନ୍ଦିର ଭିତରର ଗମ୍ବୁଜରେ ରହିଛି ପଞ୍ଚତତ୍ତ୍ୱର ଝଲକ, ଯାହା ପ୍ରକୃତି ସହ ବଞ୍ଚିବାର ସୁସମ୍ପର୍କକୁ ପ୍ରତିଫଳିତ କରୁଛି। ମନ୍ଦିରର କମ୍ପ୍ଲେକ୍ସରେ ଥିବା ଜଳଭଣ୍ଡାର ଭାରତର ପ୍ରମୁଖ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀକୁ ସୂଚାଉଛି। ମନ୍ଦିରରେ ଭାରତୀୟ ସଂସ୍କୃତିର ପ୍ରତୀକ ହାତୀ, ମୟୂର ଏବଂ ଗାଈର ପ୍ରତିମୂର୍ତ୍ତି ଖୋଦନ କରାଯାଇଥିବା ବେଳେ ଆରବ ସଂସ୍କୃତିର ପ୍ରତୀକ କୃଷ୍ଣସାର ମୃଗ, ଓଟ ଏବଂ ଚିଲର ମଧ୍ୟ ଚିତ୍ର ଖୋଦିତ ହୋଇଛି। ବାପ୍ସ ମନ୍ଦିରରେ ହିନ୍ଦୁ ଧର୍ମର ସମସ୍ତ ଦେବାଦେବୀଙ୍କ ମୂର୍ତ୍ତି ପୂଜା ପାଇବେ। ପୂରା ରୀତିନୀତି ସହ ହେବ ପୂଜାର୍ଚ୍ଚନା। दिस इज लाइक अ डबल इंजन सरकार जो बोल रहे थे इंडिया में, ये सीरियसली डबल इंजन यहाँ पे यूएई और इंडिया एक साथ में मिलकर काम करने वाले, एक साथ में मिलकर हम दोनों साथ में आगे जाने वाले। आज मंदिर आने के साथ साथ हमें ऐसे लग रहा है बस यही अपना अभी घर है, कर्म भूमि बन गई है, ये धर्म भूमि भी बनने वाली है। ये बहुत सौभाग्य की बात है और हमारे जो पीएम है नरेंद्र मोदी जी को बहुत बहुत धन्यवाद, यहाँ के सरकार को, यूएई सरकार को बहुत बड़ा धन्यवाद। 700 କୋଟି ଟଙ୍କାରେ ନିର୍ମିତ ମନ୍ଦିର ଗୋଲାପୀ ରଙ୍ଗର ମାର୍ବଲ ଏବଂ ବାଲୁକା ପଥରରେ ତିଆରି ହୋଇଛି, ଯାହାକି ରାଜସ୍ଥାନରୁ ଆସିଛି। କେବଳ ଏତିକି ନୁହେଁ, ମନ୍ଦିର କାନ୍ଥରେ ଖୋଦିତ ହୋଇଛି କଳିଙ୍ଗର କଳା ସଂସ୍କୃତି ଓ ଐତିହ୍ୟ। ପ୍ରଥମଥର ପାଇଁ ଆବୁଧାବିରେ ନିର୍ମାଣ ହୋଇଥିବା ସ୍ୱାମୀ ନାରାୟଣ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇଲେ। ବିଶ୍ୱ ନିୟନ୍ତାଙ୍କୁ ୟୁଏଇରେ ବି ଦର୍ଶନ କରିପାରିବେ ବିଶ୍ୱବାସୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ୟୁଏଇର ସର୍ବବୃହତ୍ ମନ୍ଦିରରେ ପୂଜା ପାଇଛନ୍ତି, ଯାହାକୁ ନେଇ ପ୍ରବାସୀ ଓଡ଼ିଆ ଖୁସି ବ୍ୟକ୍ତ କରିଛନ୍ତି। ତେବେ ମନ୍ଦିର ନିର୍ମାଣ କାର୍ଯ୍ୟରେ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। 200 ଓଡ଼ିଆ କୁଶଳୀ କାରିଗର ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ନିଖୁଣ ମୁନରେ ଆଙ୍କିଛନ୍ତି ଓଡ଼ିଶାର କଳା ଓ ଭାସ୍କର୍ଯ୍ୟର ପ୍ରତିଛବି। ମହାପୁରୁଷଙ୍କୁ ଆସିବେ ତ ଆମେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଚିଠି ଲେଖିଲୁ, ଯେନ୍ ମନ୍ଦିର ଟ୍ରଷ୍ଟର ମେମ୍ବରମାନେ ଅଛନ୍ତି ତାଙ୍କର ସାଙ୍ଗେ ମିଟିଂ କରାଲୁ। ତାପରେ ସେମାନେ ମାନିଲେ କି ଜଗନ୍ନାଥ ମହାପ୍ରଭୁ ସେନୁ ପୂଜା ପାଇବେ। 7ଟା ସ୍ତୂପ ତିଆରି ହୋଇଛି, 7ଟା ସ୍ତୂପରେ 7ଟା ମହାପ୍ରଭୁ ଆସିବେ, ସେଥିରେ ଭିତରୁ ଜଗନ୍ନାଥ ମହାପ୍ରଭୁ ବି ଗୋଟେ ସ୍ତୂପରେ ପୂଜା ପାଇବେ। ଆଇ ଏମ୍ ଫ୍ରମ୍ ଓଡ଼ିଶା କଟକ, ୱେ ଆର୍ ଫ୍ରମ୍ ପୁରୀ ଧାମ, ଜୟ ଜଗନ୍ନାଥ। ଇଟ୍ ଇଜ୍ ଏ ଗ୍ରେଟ୍ ଅପର୍ଚୁନିଟି ଫର୍ ଅଲ୍ ଅଫ୍ ଓଡ଼ିଆ ରିସାଇଡିଂ ଇନ୍ ୟୁଏଇ, ଆଣ୍ଡ୍ ୱି ଥ୍ୟାଙ୍କ୍ସ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ୟୁଏଇ ଆଣ୍ଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫର୍ ଗିଭିଂ ସମ୍ ଗ୍ରେଟ୍ ଅପର୍ଚୁନିଟି ଟୁ ଇଷ୍ଟାବ୍ଲିଶ୍ ଦ ଟେମ୍ପୁଲ୍ ହିୟର। ଜଗନ୍ନାଥ ଜୀ ଇଧର ବିରାଜମାନ ହୋଗେ, ୱହି ହମ୍ ଲୋକୋ ଇତନା ଖୁସ୍ ହେ, ଅଭି ହମ୍ ଲୋକ ଦିଲ୍ ସେ ବହୁତ ହି ଖୁସ୍ ହେ, ଔର ଏକ ସେଲିବ୍ରେସନ କା ମୋଡ୍ ଚଲ୍ ରହା ହେ ସବ ୟହାଁ ପେ। ଅଯୋଧ୍ୟାରୁ ଆବୁଧାବି, ସବୁଠି ଭକ୍ତିର ପରିବେଶ। ଜୟ ଶ୍ରୀରାମ ନାରାରେ କମ୍ପି ଉଠିଲା ଆବୁଧାବି। ୟୁଏଇ ଗସ୍ତର ଦ୍ୱିତୀୟ ଦିନରେ ୟୁଏଇ ଏବଂ ଭାରତର ସଂସ୍କୃତି ଓ ବନ୍ଧୁତ୍ୱର ପ୍ରତୀକ ବାପ୍ସ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ,
अर्गस न्यूज। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।